নমস্কার ওড়া বিদ্যালয় আপন স্বাগত আজি হচি পবিত্র কার্তিক পূর্ণিমা তাপরে বি গুরু নানক জয়ন্তী তেমন আজি ভলি দিনের নরেন্দ্র মোদী যে এমিতি গোটে বিল পাস করার হইলা সেপ্টেম্বর দুই হাজার কোড়িয়ে লগভগ বর্ষে পূর্বু তো সে বিল উপরে একচুয়ালি পুরা ভারতরে বহু কন্ট্রোভরসি হয়েছিল বহুবি একচুয়ালি আমি কোপার কখন ফার্মার্স মানে সেই থিলে প্লস বিভিন্ন র্য বিভিন্ন প্রকার ভায়োলেট হয়ে যাই କି କେମିତି ନା କେମିତି ହେଉ ଏ ଯେଉଁ ଫାର୍ମ ବିଲ୍କୁ ଆକ୍ଚୁଆଲି ଆମେ ରଖିବାନି ଭାରତ ଭିତରେ କିମ୍ବା ଆକୁ ଆପ୍ରୁଭ୍ କରିବା ନାହିଁ ଫାର୍ମ ବିଲ୍ଟା ଆକ୍ଚୁଆଲି ଯେଉଁ ଭାରତ ସରକାର ଆଣିଥିଲା ଏଇଟା ଆକ୍ଚୁଆଲି ଭଲ ଥିଲା କି ଖରାପ ଥିଲା ମୁଁ ତ ଆଲୋଚନା କରିବି ବଟ୍ କଥା ଉଠୁଛି ବର୍ତ୍ତମାନ ନରେନ୍ଦ୍ର ମୋଦି ସେ ବିଲ୍ଟାକୁ ରିପିଲ୍ କରିଦେଇଛନ୍ତି ଆଉ ମଧ୍ୟ ଏକଥା କହିଛନ୍ତି ଏ ବିଲ୍ ଆମେ ଆକ୍ଚୁଆଲି ଯେଉଁ ଆଣିଥିଲୁ ଆମର ଭୁଲ ହୋଇଥିଲା ତ ସମସ୍ତଙ୍କୁ ଭୁଲ ମାଗିକି ରିପିଲ୍ କରାହୋଇଛି ଇନ୍ ଦ ସେନ୍ସ ବହୁତ ଜଲ୍ଦି ଯେଉଁ ଆମେ କହିପାରିବା ପାର୍ଲାମେଣ୍ଟ ସେସନ୍ ହେବ ଏଇ ମାସ ଏଣ୍ଡରେ ସେତେବେଳେ ଏ ବିଲ୍ ଆକ୍ଚୁଆଲି ପୁରା କମ୍ପ୍ଲିଟଲି ଭେନିସ୍ ହେଇଯିବ ଆଉ ଏ ବିଲ୍ ତିନିଟା ଯେଉଁ ବିଲ୍ ରହିବ ନାହିଁ କଥା ଉଠୁଛି ଯଦି ବିଲ୍ ନ ରହିବ ତାହେଲେ ଏ ଯେଉଁ ପ୍ରକାର ସବୁ ଆନ୍ଦୋଳନ ହେଉଥିଲା ବିଭିନ୍ନ ପ୍ରକାର ରାଜ୍ୟରେ ହେଇଯାଉ କିମ୍ବା ଗାଜିପୁରୀ ବୋର୍ଡ଼ର ହେଇଯାଉ କିମ୍ବା ଡେଲି ୟୁପି ହରିୟାଣା ଏସବୁ ଜାଗାରେ ଯେଉଁ ଅସମ୍ଭବ ପ୍ରକାରର ଆମେ କହିପାରିବା ପ୍ରୋଟେଷ୍ଟ ହେଉଥିଲା କିମ୍ବା ଧାରଣା ହେଉଥିଲା ସେସବୁ ଧାରଣା କ'ଣ ଗୋଟିଏ ଦିନରେ କମିଯିବ କଥା ଉଠୁଛି ନା କାରଣ ଯେଉଁ ବିଭିନ୍ନ ସଂସ୍ଥାର ସବୁ ଲିଡ଼ର୍ ଅଛନ୍ତି ଏନ୍ଜିଓ ହେଇଯାଉ କିମ୍ବା ବିଭିନ୍ନ ପ୍ରକାର କୃଷକ ସମ୍ମିଳନୀ ହେଇଯାଉ ତ ଏମାନଙ୍କ କହିବା କଥା ଅନୁସାରେ ଆମେ ସେ ପର୍ଯ୍ୟନ୍ତ ବସିକି ରହିବୁ କିମ୍ବା ଧାରଣା କରିବୁ ଯେ ପର୍ଯ୍ୟନ୍ତ ସରକାର ଯେମିତି ବିଲ୍ ପାସ୍ କରାଯାଇଥିଲା ସାମ୍ବିଧାନିକ ୱେରେ ଯେପର୍ଯ୍ୟନ୍ତ ସରକାର ସେମିତି ସାମ୍ବିଧାନିକ ୱେରେ ଇନ୍ ଦ ସେନ୍ସ ଲୋକସଭା ରାଜ୍ୟସଭା ପ୍ରେସିଡେଣ୍ଟ ଇଏ ସମସ୍ତ ପ୍ରକାର କଥା ନ ହୋଇଯାଉଛି ସେ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି ଆନ୍ଦୋଳନ ଜାରି ରଖିବୁ ସବୁଠୁ ବଡ଼ କଥା ଏଠି ହେଉଛି तो ये एक्चुअली लॉस कार है, ला, कार है ला। सरकार कार्य डेमोक्रेटिकली इलेक्टेड कि जनता सरकार को चूज गादी करें बसपाई आयम बनवाप सरकार एमती प्रकार नियम आने के लोक ही निश्चित भाव आनी थोड़े तो जो लस है आम कहीपर डेफिनेटली पूरा देश को देश दि को लस है जब दिन पूर्व कथा कह अजित डोभाल जी आम कहीपरिया गोटे भाषण दे कि बर्तमान समाज में बर्तमान सोसायटे जो ସିଭିଲ୍ ସୋସାଇଟି କ୍ରିମିନାଲ୍ ବଢ଼ିଯାଉଛି ଇନ୍ ଦ ସେନ୍ସ ବିଭିନ୍ନ ପ୍ରକାର ଏନ୍ଜିଓ ଅଛନ୍ତି ତ ସେମାନଙ୍କୁ ବିଦେଶରୁ ବିଭିନ୍ନ ପ୍ରକାର ଫଣ୍ଡିଙ୍ଗ ମିଳୁଛି ଯାହାଫଳରେ କି ସେମାନେ ପ୍ରୋଟେଷ୍ଟ କରୁଛନ୍ତି ସରକାରଙ୍କ ଏଗେନ୍ଷ୍ଟରେ କି କିଛି ଦିନ ପର୍ଯ୍ୟନ୍ତ ଆହୁରି ରୋକିଯାଉ ଏ ପ୍ରୋଜେକ୍ଟ ନହେଉ ଯାହାଫଳରେ କି ଦେଶ ଆଗକୁ ଯାଇପାରିବନି ଯାହାଫଳରେ କି ଅଲଗା ଦେଶ ଅନ୍ୟ ଦେଶ ଭାରତ ତୁଳନାରେ ତା'ର କମ୍ପିଟେଟିଭ୍ ଆଡ଼ଭାଣ୍ଟେଜ୍ ଉଠାଇବେ ମୁଁ ପର୍ସନାଲ୍ ମତ ନୁହେଁ ଯେଉଁଟାକି ଆମେ କହିବାର ଅଜିତ ଡୋବଲ୍ଜୀ ଯେଉଁ ଏନ୍ଏସ୍ଏ ଅଛନ୍ତି ঠিক আছে তথা এইপ্ৰেজেণ্ট কৰোঁ তেণু এই কথা যদি আমি কয় নো ডাউট বিল হটি যাব বট লেফিনি ভাৰত কু হ'ব কাৰণ বিল যেতিয়া অনাহে কোনো দেশৰ ভাল কাৰণপাই বিল অনা যায় বৰ্তমান সেইটা হৈ পাৰিব নাই তেণু এই যে চৰকাৰ নিজে কৰি থকা বিল কু হটাই নে বৰ্তমান বিভিন্ন সাম্বাদিকা সাম্বদিক সন্মিলনীৰে এই জিছ আলোচনা হ'ল কি ভাৰত যেমি আৰ্টিকেল থ্ৰী চেভেণ্টি প্লছ থাৰ্টি ফাইভ এ হটাইদে জাম্মু কাশ্মীৰ কোণ সে জিনিস পুঁ আউথে আসব কি কারণ সরকার যেহেতু গোটে বিল বনাইকি নিয়ে যাও পুঁ এমিটি এটি বি হবার চানসেস এটা মনে কর্মু কশ্মীর কন্ট্রোভরিআল ইস্যু যদি এমেন্ডমেন্ট কথা আমি এটা বি বহু প্রোটেস্ট হয়েছিল সরকার কোণ এটা পুঁ আউথে কোথাও রিভর্স করে দেব কি রিপিল করে দেব কি বড় কোশ্চেন উঠুচি ডেফিনেটলি ভিডিও তো রেখি বট আপনার পর্সনাল মতামত কোণ এই যে তিনটা কৃষি নিয়ম আসা সেটা যে বর্তমান সরকার ওয়াপস ওয়াপ নেলে। তো সেইটাই আকচুেলি ঠিক হ'ল দেখাপে কি ভুল আপোনাৰ পৰ্চনা মতে মতে লেখু চেনেল যদি ভাল লাগে ইনফৰ্মেচন ভাল লাগে চেনেলটো লাইক কৰোঁ সবসক্ৰাইব কৰোঁ ৰখুজি নমস্কাৰ